पूर्णी पदरे पड़िला बीएसकेवाई कार्ड सत कार्ड अछि किंतु आसुनि कामरे अर्थ अभाव रो चिकित्सा रो वंचित अंचलवासी एहुछन्ति केन्द्रापड़ा गोत्रीबिल गाँव रमाकांत साहू सज्जा साई एही युवक जनक आरंभरु एभळि नथिले। गत वर्ष होइतिबा सड़क दुर्घटना तांको जीवन रो गतिपथ बदलाई दिछि। वर्षे हेब चालिछि रमाकांतक चिकित्सा। ए भितरे परिवार लोके प्राय 15 लाख टंका खर्च करि सारिलेनि मात्र सुस्थ हेउनाहांति रमाकांत। ହେଇଗଲା 1.5 ବର୍ଷ ହେଇଗଲା ଆକ୍ସିଡେଣ୍ଟ ହେଇଥିଲା, ଅସୁନେ ଟ୍ରିଟମେଣ୍ଟ କରିଥିଲେ, ସେଠି 15 ଲକ୍ଷ ଭଳିଆ ଖର୍ଚ୍ଚ ହେଇଗଲା, ଭଲ ହେଇପାରିଲା। କିମ୍ସରେ ବି ଭର୍ତ୍ତି କଲୁ, ସେଠି ବି ଭଲ ହେଇପାରିଲି, ଆଉ ପଇସା ସରିଗଲା, ଘରକୁ ନେଇ ଆସିଲୁ। ଏବେ ନେଇକି ଯାଇଥିଲୁ କିମ୍ସ ମେଡ଼ିକାଲ, ସେ କହିଲେ ଯେ ଆଉ ଇଚ୍ଛା ଆମେ କରିପାରୁନୁ, ନହେଲେ ଆମେ ତ କାର୍ଡ଼ ମିଳିଛି, କାର୍ଡ଼ରେ କରନ୍ତୁ, ସେ କହିଲେ ସେ ହେଇପାରିବନି, ସେଥିପାଇଁ ଫେରି ଆସିଲୁ। ପୁଅର ଚିକିତ୍ସା ପାଇଁ ବାପା ରାଜକିଶୋର ଜମିବାଡ଼ି ବିକ୍ରି କରିସାରିଲେଣି, ଏମିତିକି ପୁରା ପରିବାର ଧାର କରଜ କରି ପୁଅର ଚିକିତ୍ସା କରୁଛନ୍ତି। ମାତ୍ର ଏବେ ଆଉ ସମ୍ବଳ ନଥିବାରୁ ହୋଇପାରୁନି ପୁଅର ଚିକିତ୍ସା। ସେଭଳି ଦିନକୁ ଦିନ ବିଗୁଡ଼ୁଛି ରମାକାନ୍ତଙ୍କ ଅବସ୍ଥା। ଏଭଳି କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବହାର ପାଇଁ ପରିବାର ଲୋକେ କହୁଥିବା ବେଳେ ମେଡ଼ିକାଲ ଏଥିରେ 10 ରୁ 15 ହଜାର ଟଙ୍କା ଖର୍ଚ୍ଚ କରିହେବ କହି ଫେରାଇ ଦେଇଛି। ପାଖରେ ପଇସା ନାହିଁ, ଆମେ ବର୍ତ୍ତମାନ ଉଲ୍ଟପୁରୁ ଗଲେ 3-3ଟା ଲୋକ ଦରକାର ତାକୁ ଉଠାଇବା ପାଇଁ, ଇଚ୍ଛା କରିବା ପାଇଁ, ପାଖରେ ତ ଗୋଟେ ପଇସା ନାହିଁ। ସରକାର ମୁଖ୍ୟମନ୍ତ୍ରୀ ସେମାନେ ଚାହୁଁଛନ୍ତି ଦାୟିତ୍ୱ ନିଅନ୍ତୁ, ସମ୍ପୂର୍ଣ୍ଣ ନିଅନ୍ତୁ, ଆମ ପୁଅକୁ ବଞ୍ଚାଇ ଦିଅନ୍ତୁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ ତାଙ୍କୁ ସହାୟତା ଯୋଗାଇ ଦିଆଯାଉ। ଅଞ୍ଚଳର ଯେଉଁମାନେ ବଦାନ ବ୍ୟକ୍ତି ଅଛନ୍ତି ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କଲେ, ଆର୍ଥିକ ସହାୟତା ପ୍ରଦାନ କଲେ ତାଙ୍କ ଚିକିତ୍ସା ସହଜ ହୋଇପାରିବ ଏବଂ ସେ ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବ। ବିଏସ୍କେୱାଇ କାର୍ଡ଼ରେ ହିତାଧିକାରୀ ଲକ୍ଷାଧିକ ଟଙ୍କାର ଚିକିତ୍ସା ସୁବିଧା ପାଇପାରିବେ ବୋଲି ସରକାର କହୁଥିବା ବେଳେ ଆବଶ୍ୟକ ସ୍ତରରେ କାମରେ ଆସୁନି କାର୍ଡ, ଫଳରେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି ରମାକାନ୍ତଙ୍କ ଭଳି ଗରିବ ହିତାଧିକାରୀ। ତେବେ ଦେଖିବାକୁ ବାକି ରହିଲା କେବେ ରମାକାନ୍ତଙ୍କୁ ସହାୟ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କେବେ ସ୍ଥାନୀୟ ପ୍ରଶାସନ ବୁଝୁଛି ରମାକାନ୍ତଙ୍କ ଦୁଃଖ। କେନ୍ଦ୍ରାପଡ଼ା ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।